ବାଚସ୍ପତି ମହୋଦୟା, ଆଜି ରାଜ୍ୟ ଏକ ଦ୍ରୁତ ପ୍ରଗତି ଓ ବିକାଶର ରାସ୍ତାରେ ଚାଲିବା ଆରମ୍ଭ କରିଛି। ଆମ ଆଗରେ ଯୋଡ଼ିଏ ଲକ୍ଷ୍ୟ, ଗୋଟେ ହେଉଛି ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତବର୍ଷ। ବିକଶିତ ଓଡ଼ିଶା ପାଇଁ 2036 ସୁଦ୍ଧା ଆମେ 500 ବିଲିୟନ ଡଲାରର ଏକ ବିରାଟ ଅର୍ଥନୀତିର ଯୋଜନା ଧରିକି ଚାଲିଛେ ଏବଂ ସମାନ ଭାବରେ 2047 ସୁଦ୍ଧା ଆମେ 1500 ବିଲିୟନ ଡଲାରର ଏକ ବିଶାଳ ଅର୍ଥନୀତିରେ ପହଞ୍ଚିବା ବୋଲି ସେୟାକୁ ଆଧାର କରିକି ଆମେ ଚାଲିବା ଆରମ୍ଭ କରିଛେ। ଗୋଟିଏ ରାଜ୍ୟ କିମ୍ବା ଦେଶ ଯେତେବେଳେ ଅର୍ଥନୈତିକ ପାୱାର ହାଉସ୍ରେ ପରିଣତ ହେବାକୁ ତାର ଯାତ୍ରା ଆରମ୍ଭ କରେ, ସେତେବେଳେ ବାସ୍ତବରେ ଆପଣଙ୍କର ରାଜ୍ୟର ଯୋଗାଯୋଗ ବ୍ୟବସ୍ଥା ଏବଂ ସମ୍ପୂର୍ଣ୍ଣ ଲଜିଷ୍ଟିକ୍ ସିଷ୍ଟମକୁ ତାକୁ କ୍ଷମତା ସମ୍ପନ୍ନ କରାଇବା, ତାକୁ ସଶକ୍ତ କରାଇବା ୟାର ଯଥେଷ୍ଟ ଆବଶ୍ୟକତା ପଡ଼ିଥାଏ। ଏବଂ ବିଶେଷ କରିକି ତାକୁ ଆଖି ଆଗରେ ରଖିକି ଆମେ ଯେଉଁ କଥା ଅଛି, ଯେଉଁଭଳି ଭାବରେ ଯେ ରାସ୍ତା ସହିତ ନିର୍ମାଣର ରାସ୍ତା ନିର୍ମାଣ ସହିତ ଗୋଟେ ଅଞ୍ଚଳର, ଗୋଟେ ରାଜ୍ୟର, ଗୋଟେ ଦେଶର ବିକାଶ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହେଇକି ଥାଏ, ଗୋଟେ ଅନୁପାତିକ ହାରରେ ଥାଏ, ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଓଡ଼ିଶା ପ୍ରଦେଶରେ ତାର ଆବଶ୍ୟକତା ଅନୁଭବ କରି ହେଉଛି। ତେଣୁକରି ସେ ଦୃଷ୍ଟିକୋଣରୁ ଯେଉଁ କଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେଉଁ ସ୍ୱର୍ଣ୍ଣ ଚତୁର୍ଭୁଜର ଯୋଜନା ଆରମ୍ଭ କରିଥିଲେ, ସେ ଯୋଜନା ଆଜି ଏ ଦେଶକୁ, ଦେଶର ଅର୍ଥନୀତିକୁ ବଢ଼େଇବାରେ ଏକ ପ୍ରମୁଖ ମୁଦ୍ଦା ଭାବରେ ଆରମ୍ଭ କରିଥିଲା। ଏବଂ ସମାନ ଭାବରେ ଆଜି ସେଇ ଧାରାରେ ଚାଲି ଚାଲି ଆଜି ଆମର ମିନିଷ୍ଟ୍ରି ଅଫ୍ ରୋଡ୍ ଟ୍ରାନ୍ସପୋର୍ଟ ଦିନକୁ 34 କିଲୋମିଟର ଲେଖାଏଁ ରାସ୍ତା ତିଆରି କରିବାର ପ୍ରକ୍ରିୟାକୁ ଯାଇକି ପହଞ୍ଚିଲାଣି। ଆଜି ଆମ ସରକାର ଆସିବା ପୂର୍ବରୁ ଯେତେବେଳେ ଆମେ ଆମର ନିର୍ବାଚନ ପ୍ରତିଶ୍ରୁତିରେ ସେ କଥା ଦେଇଥିଲୁ, ପରେ ସରକାର ମାନେ ମୋର ମୁଖ୍ୟମନ୍ତ୍ରୀ ସେ କଥାକୁ ଆଡପ୍ଟ କଲେ ଯେ ଆମେ 75,000 ବିଶ୍ୱସ୍ତରୀୟ 75,000 କିଲୋମିଟର ବିଶ୍ୱସ୍ତରୀୟ ରାସ୍ତା ତିଆରି କରିବା ଓଡ଼ିଶା ପ୍ରଦେଶରେ ଏଇ ଆସନ୍ତା 5 ବର୍ଷ ଭିତରେ। ସେଥିରୁ 15,000 କିଲୋମିଟର ରାସ୍ତା ୱାର୍କସ୍ ଡିପାର୍ଟମେଣ୍ଟ କରିବ ବୋଲି ସେଭଳିଆ ଏକ ନିଷ୍ପତ୍ତି ହେଇଥିଲା। ଏବଂ ସେ କଥାକୁ ଆଖି ଆଗରେ ରଖିକି ଯେଉଁଥିରେ ପାଖାପାଖି 6500 କିଲୋମିଟର ନୂତନ ଏକ୍ସପ୍ରେସୱେ, ନ୍ୟାସନାଲ୍ ହାଇୱେ ଏବଂ 4 ଲେନ୍ ଷ୍ଟେଟ୍ ହାଇୱେ ଏଗୁଡ଼ିକର ନିର୍ମାଣ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ କରିବାକୁ ସମ୍ପୂର୍ଣ୍ଣ ରୂପେ ଯୋଜନାବଦ୍ଧ ଭାବରେ ଆମେ କାମ ଆରମ୍ଭ କରିଛୁ। ଏବଂ ଏ ସବୁ କାମକୁ କରିବା ପାଇଁ ନିଶ୍ଚିତ ଭାବରେ ଏକ ସ୍ୱୟଂଶାସିତ ସଂସ୍ଥାର ସମ୍ପୂର୍ଣ୍ଣ ଆବଶ୍ୟକତା ଅନୁଭୂତ ହେଇଛି, ଯେଉଁଥିପାଇଁ ଆଜି ଇଏ ବିଲ୍କୁ ଆମେ ଏ ଗୃହର ଅନୁମୋଦନ ପାଇଁ ଉପସ୍ଥାପିତ କରେଇଛୁ। ଆଜି ମୁଁ ଆଉ ଗୋଟିଏ ତଥ୍ୟ ଖାଲି ଆପଣମାନେ ଆପଣଙ୍କ ଆଗରେ ରଖିବି, ଯେଉଁ କଥା ଏ ଗୃହର ଅବଗତି ନିମନ୍ତେ। ଆମ ରାଜ୍ୟର ଯେଉଁ ରାସ୍ତାର ନେଟୱାର୍କ ଅଛି, ରାସ୍ତାର ନେଟୱାର୍କ ଯେଉଁ ସ୍ଥିତି ଅଛି ବିଭିନ୍ନ ରାଜ୍ୟମାନଙ୍କର ଯଦି ତୁଳନାତ୍ମକ ଭାବରେ ଦେଖିବା, ସେଥିରେ ଆମେ ଆମର ସ୍ଥାନ ସେଥିରେ ଅଷ୍ଟମ ସ୍ଥାନ ଅଛି। ନ୍ୟାସନାଲ୍ ଆଭରେଜ୍ 69.8 କିଲୋମିଟର ପ୍ରତି ଲକ୍ଷେ ଲୋକଙ୍କ ସଂଖ୍ୟାକୁ ଯଦି ଦେଖିବା ଅଛି ଯଦି, ତ ଓଡ଼ିଶାରେ ଆମେ ପ୍ରତି ଲକ୍ଷେ ଲୋକଙ୍କ ପିଛା 61.5 କିଲୋମିଟର ରାସ୍ତା ଆମ ପାଖରେ ଆଭେଲେବୁଲ୍ ଅଛି। ତେଣୁକରି ଆମେ ଏ ଯେଉଁ ଅଷ୍ଟମ ସ୍ଥିତିରୁ ଆମ ସ୍ଥିତିକୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ ଲକ୍ଷ୍ୟ ରଖିକି ଏହା ଚାଲିଛେ ଯେ 2029 ସୁଦ୍ଧା ଆମେ ତୃତୀୟ ସ୍ଥାନକୁ ଆସିବା ଏବଂ ତାମିଲନାଡ଼ୁକୁ ରିପ୍ଲେସ୍ କରିବାର ଯେଉଁ ଯୋଜନା, ସେ ଲକ୍ଷ୍ୟକୁ ନେଇକି ଆମେ ଚାଲିବା ଆରମ୍ଭ କରିବା। ଏବଂ ଦ୍ୱିତୀୟ ହେଉଛି 2036 ସୁଦ୍ଧା ଆମେ ସର୍ବଭାରତୀୟ ସ୍ତରରେ ଉତ୍ତରପ୍ରଦେଶକୁ ରିପ୍ଲେସ୍ କରିକି ଦେଶର ସବୁଠୁ ଅଧିକ ରାସ୍ତା ଥିବା ଏକ ରାଜ୍ୟ ଭାବରେ ପରିଗଣିତ କରିବା ପାଇଁ ଆମକୁ ସେଇ ଲକ୍ଷ୍ୟ ରଖିକି ଆମେ ଚାଲିବା ଆରମ୍ଭ କରିଛୁ। ବର୍ତ୍ତମାନ ଗୋଟିଏ କଥା ବାଚସ୍ପତି ମହୋଦୟା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି ଯେ ଚଳିତ ବର୍ଷ ଏ ବିଭାଗ ତାର 99.50% ଅର୍ଥ ତାର ବିନିଯୋଗ କରିଛି ଏବଂ ଚଳିତ ବର୍ଷ ଆମେ 2975 କିଲୋମିଟର ରାସ୍ତା ନିର୍ମାଣ କରିଛୁ। ସେ ରାସ୍ତାର ନବୀକରଣ ଉନ୍ନତିକରଣ ପ୍ରକ୍ରିୟା ବି କରିଛୁ। ଆହୁରି ସେ ଆଗକୁ ପୁଣି ଯେତିକି ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଆଉ ବାକି ରହିଯାଇଛି, ଏ ଯେଉଁ ମେଜର ଡିଷ୍ଟ୍ରିକ୍ଟ ରୋଡ଼ କୁହନ୍ତୁ, ଓଡିଆର୍ କୁହନ୍ତୁ କିମ୍ବା ଆର୍ଡିରୁ ଆସିବାକୁ ଥିବା ରାସ୍ତା ଗୁଡ଼ିକ, ସେଗୁଡ଼ିକ ନେଇକି ତାର ବ୍ୟାପକ ଭାବରେ ସେ କାମକୁ ଆରମ୍ଭ କରିବୁ। ଆଜି କିନ୍ତୁ ଯେଉଁଭଳି ଭାବରେ ଆଜି ରାସ୍ତାର ନେଟୱାର୍କକୁ ନେଇକି ଆଜି ସାମଗ୍ରିକ ଭାବରେ ବିଭିନ୍ନ ସ୍ଥାନରେ ଯେଉଁ ଇଣ୍ଡଷ୍ଟ୍ରିଆଲ ପକେଟ୍ସ ହଉ, ଲଜିଷ୍ଟିକ୍ ପାର୍ଟର ଯେଉଁ ଯେଉଁଠି ଯେଉଁଠି ଡେଭଲପ୍ କରିବାର ହଉ, ବିଭିନ୍ନ ବନ୍ଦର ହଉ, ଯେଉଁ କମର୍ସିଆଲ ଜାଗା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଯୋଡ଼ିବା ପାଇଁ ଏବଂ ବିଶେଷ କରିକି ଟୁରିଜିମ୍ ଦୃଷ୍ଟିକୋଣରୁ, ଶିଳ୍ପାୟନ ଦୃଷ୍ଟିକୋଣରୁ, ବିଭିନ୍ନ ଦୃଷ୍ଟିକୋଣରୁ ଓଡ଼ିଶାକୁ ଓଡ଼ିଶାର ସମ୍ପୂର୍ଣ୍ଣ ରୋଡ୍ ନେଟୱାର୍କକୁ କେଉଁଭଳି ଭାବରେ ଯୋଡ଼ାଯିବ ସେଥିପାଇଁ ଆମେ ଆମର ଯେଉଁ କନସଲଟାଣ୍ଟକୁ ଆପଏଣ୍ଟମେଣ୍ଟ କରିଥିଲୁ, ସେଇ ଦୃଷ୍ଟିକୋଣରୁ ଆମେ ଗୋଟେ ସ୍ପଷ୍ଟ ଚିତ୍ର ଆମ ପାଖରେ ଅଛି। କିନ୍ତୁ ଏ ସମସ୍ତ କଥାକୁ କରିବା ପାଇଁ ପାଖାପାଖି ଆମକୁ ଯେଉଁ ହ୍ୟୁଜ୍ ଇନଭେଷ୍ଟମେଣ୍ଟର କଥା ଅଛି ଏବଂ ଯେଉଁ କାମର ଯେଉଁ ସ୍ୱାଧୀନତା ସ୍ୱୟଂଶାସିତ ହେବାର ଯେଉଁ ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖିକି ଆମେ ଷ୍ଟେଟ୍ ହାଇୱେ ଅଥରିଟି ଏକ ଏ ଯେଉଁ ପ୍ରାଧିକରଣକୁ ଆମେ ତାକୁ ଆରମ୍ଭ କରିବାର ଯେଉଁ ପ୍ରକ୍ରିୟା, ତାକୁ ସେଇ ପ୍ରକ୍ରିୟାକୁ ସେଥିପାଇଁ ବିଧାନସଭାର ଅନୁମୋଦନ ପାଇଁ ଏଠି ଆମେ ଆଣିଛୁ। ମୁଁ ଭାବୁଛି ଏଥିରେ ଅନ୍ତତଃ ଅନେକ ଗୁଡ଼ିଏ କଥା, ଯେଉଁଥିରେ ଯେମିତି ଡିସିସନ୍ ମେକିଂ ପ୍ରୋସେସ୍ଠୁ ଆରମ୍ଭ କରିକି ଫଣ୍ଡିଂର ପ୍ୟାଟର୍ନଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ କଥା ଅଛି, ଯେଉଁ କଥାକୁ ଆଧାର କରିକି ସମ୍ପୂର୍ଣ୍ଣ ରୂପେ ଇଏ ଏକ ସଫଳତାର ସହିତ ଓଡ଼ିଶାର ରାସ୍ତା ନିର୍ମାଣ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ପ୍ରାଧିକରଣ ନିଶ୍ଚିତ ଭାବରେ ସକ୍ଷମ ହେବ। ସେଇ ଦୃଷ୍ଟିକୋଣରୁ ମୁଁ ଏକଥାକୁ ଆଜି ବିଧାନସଭାରେ ତାକୁ ଆଗତ କରିଛି ଏବଂ ମୁଁ ଭାବୁଛି ଆମେ ସମସ୍ତ ଯେହେତୁ ଏକ ଅତ୍ୟନ୍ତ ପ୍ରୋଗ୍ରେସିଭ୍ ବିଲ୍ ଇଏ, ଆକୁ ମୁଁ ଭାବୁଛି ଦଳ ମତ ନିର୍ବିଶେଷରେ ମୋର ଅନୁରୋଧ ବି ସମସ୍ତେ ଏକ ସ୍ୱରରେ ଏହାକୁ ସମର୍ଥନ କରିବା ଏବଂ ଓଡ଼ିଶାର ବିକାଶରେ ଆମେ